ରାତିରେ ଘୁଙ୍ଗୁଡ଼ି ମାରୁଛନ୍ତି କି? ଭଲସେ ନିଦ ହଉନି ଆଉ ରାତି ସାରା ଅନିଦ୍ରା ରହୁଛନ୍ତି କି? ତେବେ ଆପଣଙ୍କ ଘରେ ହିଁ ଅଛି ଏହାର ଉପଚାର। ହଁ ଆଜ୍ଞା, ଶଙ୍ଖ ଫୁଙ୍କିବା ଦ୍ୱାରା ଭଲ ହୋଇଯାଇଥାଏ ଅନେକ ରୋଗ। ଘୁଙ୍ଗୁଡ଼ି ମାରିବା ଏବଂ ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ ଭଳି ନିଦ୍ରା ରୋଗର ମଧ୍ୟ ଶଙ୍ଖ ଫୁଙ୍କିବା ଦ୍ୱାରା ଚିକିତ୍ସା କରାଯାଇପାରିବ। ଏହା ଏକ ଭାରତୀୟ ପ୍ରାଚୀନ ପରମ୍ପରା। ସହରର ଏକ ଘରୋଇ ହସ୍ପିଟାଲ ଦ୍ୱାରା କରାଯାଇଥିବା ଏକ ଅଧ୍ୟୟନରୁ ବୈଜ୍ଞାନିକ ପ୍ରମାଣ ମିଳିଛି ଯେ ନିୟମିତ ଶଙ୍ଖ ଫୁଙ୍କିବା ଦ୍ୱାରା ଓଏସ୍ଏର ଗମ୍ଭୀରତା ହ୍ରାସ ପାଇପାରେ। ଅନେକ କ୍ଷେତ୍ରରେ ଶ୍ୱାସକ୍ରିୟା ମେସିନର ଆବଶ୍ୟକତା ମଧ୍ୟ ଦୂର ହୋଇଯାଏ। ଆୟୁର୍ବେଦରେ ଫୁସ୍ଫୁସ୍ କ୍ଷମତା, ମାନସିକ ଏକାଗ୍ରତା ଏବଂ ସାମଗ୍ରିକ ସ୍ୱାସ୍ଥ୍ୟ ପାଇଁ ଶଙ୍ଖ ବଜାଇବା ଲାଭଦାୟକ ବୋଲି ବିବେଚନା କରାଯାଏ। ଏହି ପଦ୍ଧତି ମହଙ୍ଗା ଚିକିତ୍ସା କୌଶଳର ଏକ ସୁଲଭ ବିକଳ୍ପ ହୋଇପାରିବ, ବିଶେଷ କରି ସେହି ରୋଗୀମାନଙ୍କ ପାଇଁ ଯେଉଁମାନେ ଦୀର୍ଘ ସମୟ ଧରି ସିପିଏପି ମେସିନ ଦ୍ୱାରା କାର୍ଯ୍ୟ କରିପାରିବେ ନାହିଁ। ଏହି ଦିଗରେ ଅନେକ ଗବେଷଣା ଆବଶ୍ୟକ। ବର୍ତ୍ତମାନ ଲକ୍ଷ୍ନୌର କେଜିଏମ୍ୟୁରେ ଏକ ଗବେଷଣା ଚାଲିଛି, ଯାହା ଏହା ଯୋଗୁଁ ମାଂସପେଶୀରେ କି ପ୍ରକାର ପରିବର୍ତ୍ତନ ଘଟେ ତାହା ବିସ୍ତୃତ ଭାବରେ ବର୍ଣ୍ଣନା କରିବ। ତେବେ ଶଙ୍ଖ ବଜାଇବା ଦ୍ୱାରା ଗ୍ରୀଭା, ଜିଭ ଏବଂ ଅନ୍ୟାନ୍ୟ ଶ୍ୱାସକ୍ରିୟା ମାଂସପେଶୀ ମଜବୁତ ହୁଏ। ଏହା ସ୍ନାୟୁ ନଳୀକୁ ଖୋଲା ରଖେ, ଘୁଙ୍ଗୁଡ଼ି ମାରିବା ଏବଂ ନିଦ ବନ୍ଦ ହେବାର ସମ୍ଭାବନାକୁ ହ୍ରାସ କରେ। ଏହା ସହ ଅନେକ ସ୍ୱାସ୍ଥ୍ୟ ଲାଭ ମଧ୍ୟ ପ୍ରଦାନ କରେ। ରିପୋର୍ଟ ପ୍ରତିଦିନ टीवी। क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9370967882 या 9040091506। कल्याणी मशरूम सेंटर, ओडिशा का भरोसेमंद नाम मोजो मशरूम और डेयरी प्रोडक्ट्स में।